ନବା ଦେଇଥିଲା ବାବା କାଳି ଶଙ୍କର। ମୋ କାମ ହଉଛି ମୋର ଗୋଟାଏ ପେଶା। ଏଇ ଇରାକର ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ନେଇ ଦେଇଦେଲେ ଶପଥେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ହଉଛି ମୋର ଗୋଟାଏ ପେଶା। କାମ ଯେମିତି କଳା ମୋ ମନଟା ବି ସେମିତି କଳା। ଲୋକମାନେ ଭାବନ୍ତି ମୁଁ ଗୋଟାଏ ବାବା, କିନ୍ତୁ ସୁନ୍ଦରୀ ଝିଅମାନଙ୍କୁ ଦୁବାଇ ପଠାଇ ଲକ୍ଷ ଲକ୍ଷ ଟଙ୍କା ମୁଁ ରୋଜଗାର କରେ। ହେଲେ ଲୋକମାନେ ଭାବନ୍ତି ମୁଁ ଗୋଟାଏ ଭଗବାନ। ଭଗବାନ ଲକ୍ଷ ବନେଇ ମୁଁ ପରା ଝିଅମାନଙ୍କୁ ନେଇ ଧନ୍ଦା କରେ। ସେଇଥିପାଇଁ ମୋ ନାଁ ବାବା କାଳି ଶଙ୍କର। ଆଜି ବି 5 ଲକ୍ଷ ଟଙ୍କା ସାରିଛି। ମୁଁ ଯଦି କହିଥିଲି ନା ମୋର ଗୋଟାଏ ସୁନ୍ଦରୀ ଝିଅ ଦରକାର, ଆରେ ସୁନ୍ଦରୀ ଝିଅଟା କହିଲେ শঙ্কর রাজনে সাত মুন্ডর কোটি থেকে বলধা করতেই পারবে। সুন্দরী সবাই মো 5 লক্ষ টঙ্কা বাঁচতে সারিছি। যদি মো সে 5 লক্ষ টঙ্কা কেবে হাত ছড়া করে পারিবে নিবে মোর নিহাতি ঝিও দরকার। ঝিও নিশ্চয় মিলিଯିବ, কিন্তু ଏଇଥିପାଇଁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ ନା। শঙ্কর পাখরে ধৈর্য কথা। এই কালী শঙ্কর কহে কম করে ସବୁ କଥାର ଗୋଟାଏ ହିସାବ ଥାଏ। ଏବେ ଆମ ଧନ୍ଦା ବିଷୟରେ କେହି ବି ଜାଣିନାହାନ୍ତି। ମୁଁ 5 ଲକ୍ଷ ଟଙ୍କା ବସ୍ ନେଇ ସାରିଛି ମାନେ ଯେମିତି ହଉ 10 ଦିନ ଭିତରେ ମୋର ଗୋଟାଏ ସୁନ୍ଦରୀ ଆସିବ। ମୋ 5 ଲକ୍ଷ ଟଙ୍କାଟା ମାଟିରେ ମିଶିଯିବ।